ହାଇକୋର୍ଟର ସମସ୍ତ ଶୁଣାଣିର ଏବେ ସିଧା ପ୍ରସାରଣ। ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି, କୋର୍ଟର ୱେବସାଇଟ୍ କିମ୍ବା କେସ୍ ତାଲିକାରେ ଉଲ୍ଲେଖ ରହିବ ଲିଙ୍କ। ବିଚାରପତି ଚାହିଁଲେ ବନ୍ଦ କରିପାରିବେ ଲାଇଭ ଷ୍ଟ୍ରିମ। ଶୁଣିଲାନି ପ୍ରଶାସନ, ରାସ୍ତା ମରାମତି ପାଇଁ ଅଣ୍ଟା ଭିଡ଼ିଲେ କୁନି କୁନି ପିଲା, ସିମେଣ୍ଟ ବାଲି ପକାଇ କରିଲେ ରାସ୍ତା। ଭଦ୍ରକ ଆଦିବାସୀ କଲୋନୀଠୁ ବଗବରା ଗାଁକୁ ସଂଯୋଗ ରାସ୍ତାକୁ କଲେ ସମତୁଲ। ରାଜ୍ୟରେ ପୁଣି 65 ଜୀବନ ନେଲା ଭାଇରସ। 24 ଘଣ୍ଟାରେ 1615 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 442 ଆକ୍ରାନ୍ତ। ସେପଟେ ସରି ଆସୁଛି ଜୁଲାଇ କଟକଣା ଅବଧି, ନୂଆ ଗାଇଡ୍ଲାଇନ୍ ଉପରେ ରାଜ୍ୟବାସୀଙ୍କ ନଜର। ଅଲମ୍ପିକ୍ ସପ୍ତମ ଦିନରେ ଭାରତୀୟଙ୍କ ଦମଦାର ପ୍ରଦର୍ଶନ। ହକିରେ ଆର୍ଜେଣ୍ଟିନାକୁ 3-1 ହରାଇଲା ଟିମ୍ ଇଣ୍ଡିଆ। କ୍ୱାର୍ଟର ଫାଇନାଲରେ ପିଭି ସିନ୍ଧୁ, ତୀରନ୍ଦାଜରେ ରାଉଣ୍ଡ ଅଫ୍ 16ରେ ଅତନୁ ଦାସ। ଆଜି ନୂଆ ଜାତୀୟ ଶିକ୍ଷାନୀତିର ବର୍ଷ ପୂର୍ତ୍ତି। ଦେଶର ନୀତି ନିର୍ଦ୍ଧାରକ, ଛାତ୍ର ଓ ଶିକ୍ଷକଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏକାଧିକ ନୂଆ କାର୍ଯ୍ୟକ୍ରମର କରିବେ ଶୁଭାରମ୍ଭ। ଉପସ୍ଥିତ ରହିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ଜିଲ୍ଲାରେ ରାସ୍ତା ନାଁରେ 78 କୋଟି ଟଙ୍କାର କେଳେଙ୍କାରୀ। କେବେ ହେବ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? କଳା ତାଲିକାଭୁକ୍ତ ଠିକାଦାରଙ୍କୁ କିଏ ଦେଉଛି ସୁରକ୍ଷା? କାହିଁକି ଚୁପ୍ ଜିଲ୍ଲା ପ୍ରଶାସନ, ଉଠିଲା ପ୍ରଶ୍ନ। ରାଜଧାନୀରେ ବଢ଼ୁଛି ଡେଙ୍ଗୁ ଭୟ, ପୁଣି ଚିହ୍ନଟ ହେଲେ 32 ନୂଆ ରୋଗୀ। ସେପଟେ ସ୍ଥିତି ସଙ୍କୀର୍ଣ୍ଣ ହେବା ପରେ ଚେତିଲା ବିଏମ୍ସି, ଗଠନ ହୋଇଛି ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍। ଆଗକୁ ଘର ଘର ବୁଲି ସଚେତନ କରିବେ ସ୍ୱେଚ୍ଛାସେବୀ। ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଗାମୀ 3 ଦିନ ଯାଏ ପ୍ରବଳ ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା।